ତାଜମହଲ ବିଶ୍ୱରେ ଥିବା ସପ୍ତଶଯ୍ୟା ମଧ୍ୟରୁ ଆଗ୍ରାରେ ତାଜମହଲ ଅନ୍ୟତମ। ଧଳା ମାର୍ବଲ ପଥରରେ ନିର୍ମିତ ତାଜମହଲର କାରୁକାର୍ଯ୍ୟ ଅତି ଉଚ୍ଚ କୋଟିର। ମୋଗଲ ସମ୍ରାଟ ଶାହାଜାହାନଙ୍କ ଦ୍ୱାରା ନିର୍ମିତ ଏହି ପ୍ରେମର ପ୍ରତୀକ ତାଜମହଲ ସମ୍ପର୍କରେ ଏପରି ଅନେକ ତଥ୍ୟ ରହିଅଛି ଯାହା ସବୁ ଲୋକ ଜାଣିନାହାନ୍ତି। ତେବେ ଆସନ୍ତୁ ଜାଣିବା ସେପରି କିଛି ତଥ୍ୟ ବିଷୟରେ। ଆପଣ ଦେଖୁଛନ୍ତି ଓଡ଼ିଆ ଟିପ୍ସ ଇନ୍ ଓଡ଼ିଆ। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଚିପି ଦିଅନ୍ତୁ। ଆସନ୍ତୁ ଜାଣିବା ତାଜମହଲ ବିଷୟରେ 10ଟି ଅଜଣା କଥା। ନମ୍ବର 1, 8 ନଭେମ୍ବର 2000 ମସିହାରେ ଯାଦୁଗର ପିସି ସରକାର ତାଜମହଲକୁ ତାଙ୍କ ଯାଦୁରେ ଅଦୃଶ୍ୟ କରାଇ ଦେଇଥିଲେ, ଯାହାଫଳରେ ସେଠାରେ ଥିବା ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ 1976 ମସିହାରେ ପ୍ରଥମ ସେଲ୍ଫି ଜର୍ଜ ହ୍ୟାରିସନ୍ ଉଠାଇଥିଲେ। ନମ୍ବର 2, ତାଜମହଲରେ ବ୍ୟବହୃତ ହୋଇଛି ସମୁଦାୟ 128 ପ୍ରକାରର ଦାମିକିଆ ପଥର, ଯାହାକୁ ବିଶ୍ୱର ବିଭିନ୍ନ ଦେଶରୁ ଅଣାଯାଇଥିଲା। ନମ୍ବର 3, ଭୂମିକମ୍ପରୁ ରକ୍ଷା ଦେବା ଲକ୍ଷ୍ୟରେ 4ଟି ମିନାରକୁ ଟିକେ ଅଣେଇକି ତିଆରି କରାଯାଇଛି, ଫଳରେ ଯେତେ ଭୂମିକମ୍ପ ହେଲେ ବି ଏହା ଗଳି ପଡ଼ିବ ନାହିଁ। ନମ୍ବର 4, ଆପଣ ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ତାଜମହଲ ଗୋଟାଏ ଦିନରେ 3 ପ୍ରକାର ରଙ୍ଗ ପରିବର୍ତ୍ତନ କରେ। ଏହା ଜଣେ ନାରୀର ମନ ପରିବର୍ତ୍ତନକୁ ସୂଚିତ କରେ। ଏହାର ରଙ୍ଗ ଭୋର ସମୟରେ ପିଙ୍କ ହୋଇଯାଇଥାଏ, ଦିନ ସମୟରେ ହ୍ୱାଇଟ୍ ହୋଇଯାଇଥାଏ ଏବଂ ଜହ୍ନ କିରଣରେ ଏହାର ରଙ୍ଗ ଗୋଲ୍ଡେନ୍ କଲରକୁ ପରିବର୍ତ୍ତନ ଦେଇଥାଏ। ନମ୍ବର 5, ତାଜମହଲର ଏକ କାନ୍ଥରେ ଆଲ୍ଲାହଙ୍କର 99 ନାମ ଖୋଦେଇ କରାଯାଇଛି। ଏହା ହୁଏତ ଆପଣ କେବେ ନଜର କରିନଥିବେ। ନମ୍ବର 6, ଶାହାଜାହାନ ଏକ ତାଜମହଲ ନିର୍ମାଣ କରିବା ଲକ୍ଷ୍ୟ ରଖିଥିଲେ। ମାତ୍ର 2ଟା ତାଜମହଲ ରଖିଲେ ଗୁରୁତ୍ୱ କମ୍ ହୋଇଯିବ ଭାବି ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ବଦଳାଇ ଦେଇଥିଲେ। ନମ୍ବର 7, ତାଜମହଲ ତିଆରି ସମ୍ପୂର୍ଣ୍ଣ ହେବାକୁ ଦୀର୍ଘ 22 ବର୍ଷ ସମୟ ଲାଗିଥିଲା ଏବଂ ଏହାର ନିର୍ମାଣରେ 22,000 ଶ୍ରମିକ ଚିତ୍ରକର ପଥର କଟାଳି ନିୟୋଜିତ ଥିଲେ। ଦ୍ୱିତୀୟ ତାଜମହଲ ଯେପରି ନ ତିଆରି କରିପାରିବେ ସେଥିପାଇଁ ଏମାନଙ୍କର ହାତ କାଟି ଦିଆଯାଇଥିଲା। ନମ୍ବର 8, ବିଶ୍ୱାସ ରହିଛି ଯେ ତାଜମହଲରେ ଥିବା ଗୁପ୍ତ ଗୃହ ଦେଇ ସେ ସମୟରେ ଶାହାଜାହାନ ଯିବା ଆସିବା କରୁଥିଲେ ଏବଂ ଅନ୍ୟ କଥା ବୋଧେ ଆପଣ ଜାଣିନଥିବେ ଯେ ପ୍ରେମର ପ୍ରତୀକ ତାଜମହଲର ବାହାର ପାର୍ଶ୍ୱରେ ଶାହାଜାହାନଙ୍କ ଅନ୍ୟ ପତ୍ନୀଙ୍କୁ ମଧ୍ୟ ପୋତାଯାଇଅଛି। ନମ୍ବର 9, ତାଜମହଲ ନିର୍ମାଣ ବେଳେ 1000ରୁ ଉର୍ଦ୍ଧ୍ୱ ହାତୀ ବ୍ୟବହୃତ ହୋଇଥିଲେ। ଏହି ହାତୀଗୁଡ଼ିକ ତାଜମହଲରେ ବ୍ୟବହୃତ ଓଜନିଆ ଜିନିଷକୁ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେବା ଆଣିବାରେ ସାହାଯ୍ୟ କରୁଥିଲେ। ନମ୍ବର 10, ଏହା ଜାଣି ମଧ୍ୟ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ତାଜମହଲର ଉଚ୍ଚତା କୁତବ ମିନାରର ଉଚ୍ଚତା ଠାରୁ ଅଧିକ। କୁତବ ମିନାରର ଉଚ୍ଚତା 72.5 ମିଟର ହୋଇଥିବା ବେଳେ ତାଜମହଲର ଉଚ୍ଚତା ହେଉଛି 73 ମିଟର। ଧନ୍ୟବାଦ। ଜୟ ଜଗନ୍ନାଥ।